ବନ୍ଦେ ମାତରମ୍ ଦୋସ୍ତ, ମୁଁ ବଣ୍ଟି ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଟପିକ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସକୁ। ଆପଣ ଜଣେ ବିଦ୍ୟାର୍ଥୀ ହୋଇଥାନ୍ତୁ ବା ନ ହୋଇଥାନ୍ତୁ, ଯଦି ଆପଣ ଜଣେ ଭାରତୀୟ ବା ଭାରତର ଜଣେ ନାଗରିକ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା ଏବଂ ଆପଣ ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭାରତୀୟ ସମ୍ବିଧାନ ଏବଂ ଗଣତନ୍ତ୍ର ବିଷୟରେ ଅବଗତ ହୁଅନ୍ତୁ। ସମ୍ମାନନୀୟ ସଭାପତି ମହୋଦୟ, ସଭାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥିବୃନ୍ଦ, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଏ ଦେଶର ସଚେତନ ନାଗରିକଗଣ, ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଭାରତରେ ପ୍ରଥମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ସେଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେଦିନ ପ୍ରତ୍ୟେକ ଭାରତୀୟଙ୍କୁ ସାର୍ବଭୌମ କ୍ଷମତା ପ୍ରାପ୍ତ ହୋଇଥିଲା। ସେଦିନ 395ଟି ଧାରା ବିଶିଷ୍ଟ ଲିଖିତ ନ୍ୟାୟର ଚିତ୍ରପଟ ଭାରତବାସୀକୁ ପ୍ରାପ୍ତ ହୋଇଥିଲା। ଆଜି ସେହି ଗର୍ବିତପୂର୍ଣ୍ଣ ମୁହୂର୍ତ୍ତକୁ ମନେ ପକାଇବା ପାଇଁ, ପ୍ରତ୍ୟେକ ନାଗରିକଙ୍କ ମଧ୍ୟରେ ଦେଶ ପ୍ରତି ଥିବା ପ୍ରୀତିପୂର୍ଣ୍ଣ କର୍ତ୍ତବ୍ୟ ପରାୟଣ ଭାବନାକୁ ଉନ୍ମୋଚନ କରିବା ପାଇଁ ଆଜି ଆମେ ସମସ୍ତେ ଏ ତିରଙ୍ଗା ତଳେ ଏକତ୍ରିତ ହୋଇଛେ। ଆଜି ଏ ଭାରତ ଦେଶର ଭାବପୂର୍ଣ୍ଣ ଜାତୀୟ ପର୍ବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବିଭିନ୍ନତା ମଧ୍ୟରେ ଏକତାର ଦେଶ ହେଉଛି ଭାରତ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଏହି ବିଶାଳ ଦେଶରେ ବିଭିନ୍ନ ଭାଷା, ଜାତି, ଧର୍ମ, ବର୍ଣ୍ଣ, ସଂସ୍କୃତିର ଲୋକ ବସବାସ କରନ୍ତି। ଏ ଦେଶ ଦିନେ ଇଂରେଜମାନଙ୍କ ଅଧୀନରେ ଶାସିତ ହେଉଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କଲା। ସମସ୍ତ ଭାରତବାସୀ ସ୍ୱାଧୀନତାର ସ୍ୱାଦ ଚାଖିଲେ। କିନ୍ତୁ ସେତେବେଳେ 34 କୋଟି ଭାରତୀୟଙ୍କୁ, ଭାରତୀୟମାନେ ନିଜକୁ ଏକ ଶୃଙ୍ଖଳାର ଡୁରିରେ ବାନ୍ଧିବା ଲାଗି ଦେଶରେ କୌଣସି ଆଇନ କାନୁନ ପ୍ରସ୍ତୁତ ହୋଇନଥିଲା। ସେଥିପାଇଁ ଦେଶର ତତ୍କାଳୀନ ରାଷ୍ଟ୍ରପତି ତଥା ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଧୀନ ଭାରତରେ ସମ୍ବିଧାନ ନିର୍ମାଣ କରିବା କାର୍ଯ୍ୟ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କୁ ଅର୍ପଣ କରିଥିଲେ ଏବଂ ଭାରତର ଏହି ସମ୍ବିଧାନ ପ୍ରସ୍ତୁତ କରିବାକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହି ସମ୍ବିଧାନ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହୋଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସାରା ଦେଶରେ ଏହା କାର୍ଯ୍ୟକାରୀ ହେଲା। ଏହାପରେ ଭାରତରେ ସୁଦୃଢ଼ ଗଣତନ୍ତ୍ର ଶାସନ ପ୍ରଚଳିତ ହେବାକୁ ଲାଗିଲା। ଏହାଦ୍ୱାରା ପ୍ରତ୍ୟେକ ଭାରତବାସୀ ଏକ ଶୃଙ୍ଖଳାର ଶାସନ ଡୋରିରେ ବାନ୍ଧି ହୋଇ ନିଜକୁ ନିଜ ହାତେ ଶାସନ କଲେ। କାହିଁକି ନା ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ, "Democracy is a government of the people, by the people and for the people." ଏହାର ଅର୍ଥ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର। ତେଣୁ ଏଠି ଲୋକେ ନିଜେ ନିଜକୁ ଶାସନ କରିବେ। ଏଠି ଲୋକେ ନିଜେ ନିଜକୁ ଶାସନ କରିବେ। ଏ ଭାରତ ଭୂମି ହେଉଛି ପବିତ୍ର। ଏ ଅଖଣ୍ଡ ଭାରତ ଭୂମିରେ ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଥିଲେ। ଦ୍ୱାପର ଯୁଗରେ ବାସୁଦେବ କୃଷ୍ଣ ଥିଲେ। ତେଣୁ ଏ ଦିବ୍ୟ ଭୂମି କୋଉ ରାଜା ମହାରାଜା କି କୋଉ ରାଜନେତାର ସାମ୍ରାଜ୍ୟ ନୁହେଁ। ତେବେ ଏ ଦେଶରେ କୌଣସି ନେତା ମନ୍ତ୍ରୀଙ୍କର ମନମୁଖୀ ଶାସନ ଚାଲିବ ନାହିଁ। ଏଠି କେବଳ ଗଣତନ୍ତ୍ରର ଶାସନ ଚାଲିବ। କେବଳ ଗଣତନ୍ତ୍ରର ଶାସନ ଚାଲିବ। Only the rule of democracy. ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ହେଉଛି ଭାରତୀୟ ସମ୍ବିଧାନ। ଏହି ବିଶାଳ ସମ୍ବିଧାନ ଆମକୁ ଆମର ଅଧିକାର ପ୍ରତି ଲଢ଼ିବାର ହକ୍ ଦେଇଛି। ସବୁ ଧର୍ମ, ବର୍ଣ୍ଣ, ସଂସ୍କୃତିର ଲୋକକୁ ସମାନ ଅଧିକାର ଦେଇଛି। ସମ୍ବିଧାନ ଦୋଷୀକୁ ଦଣ୍ଡ ଦେଇଛି ଏବଂ ବିଜେତାକୁ ପୁରସ୍କାର ଦେଇଛି। ସମ୍ବିଧାନ ଦେଶର ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରିଛି। ଏଣୁ ଏହି ସମ୍ବିଧାନର ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ଅଟେ। କେବଳ ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ବୋଷ କି ଜୟ, ଭାରତ ମାତା କି ଜୟ କରି ପତାକା ଉତ୍ତୋଳନ କରି ମିଷ୍ଟାନ ବଣ୍ଟନ କଲେ ହେବ ନାହିଁ। ଏସବୁ କରିବା ସହିତ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ଅନ୍ୟାୟ ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ। ସମ୍ବିଧାନ ବିରୁଦ୍ଧରେ କାମ କରୁଥିବା ବ୍ୟକ୍ତିକୁ ଦଣ୍ଡ ପ୍ରଦାନ କରିବାକୁ ପଡ଼ିବ ଏବଂ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଆଦି ମହାତ୍ମା ମାନଙ୍କର କର୍ମକୁ ଅନୁସରଣ କରି ଧର୍ମ ଦ୍ୱାରା ଗ୍ରହଣୀୟ କର୍ମ କରିବା ଦ୍ୱାରା ଆମେ ଆମ ଦେଶକୁ, ଦେଶବାସୀଙ୍କୁ, ଦେଶର ସମ୍ବିଧାନକୁ ସୁରକ୍ଷା ଦେଇପାରିବା। ଏଣୁ ଆଜିର ସ୍ଲୋଗାନ ହେଉଛି, ଦେଶର ସମ୍ମାନ ଆମର ସମ୍ମାନ, ଦେଶର ରକ୍ଷା ନିଜର ରକ୍ଷା। ତେଣୁ ଏହି ସାଧାରଣତନ୍ତ୍ର ଦିବସର ଉଦ୍ଦେଶ୍ୟ ହେଉଛି ଭାରତୀୟ ନାଗରିକଙ୍କ ମଧ୍ୟରେ ସମ୍ବିଧାନର ଗୁରୁତ୍ୱ ଏବଂ ଏହାର ବୈଶିଷ୍ଟ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ଓ ସମ୍ବିଧାନର ନୀତିଗୁଡ଼ିକ ଉପରେ ଆଲୋଚନା କରି ଆମେ ଏକ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ କରିବା। ଏଥିସହିତ ଆମ ସମ୍ବିଧାନ ଆମ ଦେଶର ପଥ ପ୍ରଦର୍ଶକ, ଆମ ସମ୍ବିଧାନ ହେଉଛି ଆମର ସମ୍ମାନ, ଆମ ସମ୍ବିଧାନ ହେଉଛି ଆମର ଗର୍ବ ଏବଂ ଗୌରବ। ତେଣୁ ଚାଲନ୍ତୁ, ଆମେ ସମସ୍ତେ ମିଶି ଏକ ଉନ୍ନତ ଏବଂ ସମୃଦ୍ଧଶାଳୀ ରାଷ୍ଟ୍ର ନିର୍ମାଣ କରିବା ଏବଂ ଏହି ସାଧାରଣତନ୍ତ୍ର ଦିବସର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସାର୍ଥକ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଏହିଭଳି ଜରୁରୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ବନ୍ଦେ ମାତରମ୍। ତେଣୁ ଆଜି ଦିନରେ ଆପଣ ଆପଣଙ୍କ ଭିତରେ ସମାହିତ ହୋଇଥିବା ଦେଶ ପ୍ରେମ, ଦେଶ ପ୍ରୀତିକୁ ଜାଗ୍ରତ କରି ଦୃଢ଼ ମନୋଭାବ ଦ୍ୱାରା ଉଚ୍ଚ କର୍ମ କରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜେ ବଦଳନ୍ତୁ, ଦେଶକୁ ବଦଳାନ୍ତୁ। ହରେ କୃଷ୍ଣ।